ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଗର୍ଭବତୀ ମହିଳା, ଯାହାକୁ ଦେଖି ସହିପାରୁନାହାନ୍ତି ଗାଁ ଲୋକେ, ଆଉ ବୋହି ଆଣୁଛନ୍ତି ଖଟିଆରେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଆମ୍ବୁଲାନ୍ସ ବଦଳରେ ଖଟିଆରେ କାହିଁକି ବୁହା ହେଉଛନ୍ତି ଏ ଗର୍ଭବତୀ ମହିଳା ଜଣକ? କ'ଣ ଏଇ ପାଖରେ ହସ୍ପିଟାଲ ରହିଛି ନା ଆଉ କିଛି? ଯାହାର ପ୍ରକୃତ କାରଣ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ତେବେ ଏଭଳି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଥିବା ସତ୍ତ୍ୱେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଆକର୍ଷଣ କରୁନାହାନ୍ତି, ଯାହାଫଳରେ ଆଜି କାହାର ଜୀବନ ଚାଲିଯାଉଛି ତ ଆଉ କିଏ ହଟହଟା ହୋଇ ଡାକ୍ତର ପାଖରେ ପହଞ୍ଚୁଛି। ହଁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜନନୀ ଯନ୍ତ୍ରଣାର ଆଉ ଏକ ଘଟଣା ବିଷୟରେ କହିବାକୁ ଯାଉଛୁ। ରାସ୍ତା ନଥିବାରୁ ପୁଣି ଦେଖାଦେଇଛି ଏଭଳି ଏକ କରୁଣ ଦୃଶ୍ୟ। ହଁ ଆଜ୍ଞା, ଗର୍ଭବତୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ, ଶେଷରେ ଖଟିଆରେ ବୁହା ହୋଇ ଆସିଲେ ଗର୍ଭବତୀ। ତେବେ ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର କଥା। ଏଠାକାର ପରିବେଶ ଆଜି ବି ଅବହେଳିତ ଅବସ୍ଥାରେ ରହିଛି। ରୋଗୀଙ୍କୁ ମେଡିକାଲ ନେବାକୁ ହେଲେ ଖଟିଆ ସାଜୁଛି ଆମ୍ବୁଲାନ୍ସ, କାରଣ ଭଲ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ମୃତ୍ୟୁର ଶିକାର ହେଉଛନ୍ତି ଗ୍ରାମବାସୀ। ଯେଉଁଥିପାଇଁ ଆଜି ସାରସକଣା ବ୍ଲକ ଶଙ୍ଖାବଙ୍ଗା ପଞ୍ଚାୟତ ବେଦଝରଣ ରୁଣ୍ଡାଡିହି ଗ୍ରାମର ବୀରାଧନ ଟୁଡୁଙ୍କ ହଠାତ୍ ଦେହ ଅସୁସ୍ଥ ହେବାରୁ ଘରଲୋକ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, ମାତ୍ର ଆମ୍ବୁଲାନ୍ସ ଘର ପାଖକୁ ପହଞ୍ଚି ପାରି ନପାରିବାରୁ ଘରଲୋକମାନେ ଗ୍ରାମବାସୀଙ୍କ ସହାୟତାରେ ପ୍ରାୟ 1 କିଲୋମିଟର ବୋହି ଆଣିଥିଲେ ଖଟିଆରେ। ତେବେ ନୂତନ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ତରଫରୁ ପୂର୍ବରୁ ପ୍ରଶାସନିକ ଅଧିକାରୀଙ୍କଠାରୁ ନିର୍ବାଚନ ପ୍ରତିନିଧି ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରିନଥିବାରୁ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ଶୁଣିବାକୁ ମିଳିଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକ, ରିପୋର୍ଟ ଏହାନ ଓଡ଼ିଆ। ବିଶୁଦ୍ଧ ନଡ଼ିଆ ତେଲ ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।